ସେ ଜଗତର ନାଥ, ସମସ୍ତଙ୍କ ହୃଦୟର ନାଥ। ତାଙ୍କୁ କିଏ କେମିତି ରାକେ, କିଏ କେମିତି ଭକ୍ତି କରେ, କିଏ କେମିତି ଭଲ ପାଏ, ସେ କଥା କହିହେବ ନାହିଁ। ହେଲେ ଥରେ ତାଙ୍କ ପ୍ରେମରେ ପଡ଼ିଗଲେ ସେଥିରୁ ଆଉ ମୁକୁଳି ହୁଏ ନା। କଟକର ନେତାଜୀ ସେତୁ ଗହଳ ଚହଳ ଲାଗି ରହିଥାଏ ସବୁବେଳେ, ସନ୍ଧ୍ୟା ସମୟରେ ତ ସବୁଠାରୁ ବେଶୀ ଗହଳି। ତେବେ ଏଇ ଗହଳି ଭିତରେ, ଗାଡ଼ି ମୋଟରର ପେଁପା ଶବ୍ଦ ଭିତରେ ବି ସାଧନାରତ ଜଣେ ନିଆରା ପ୍ରେମୀ, ନାମ ଯୋଗେଶ ଚନ୍ଦ୍ର ଦାସ, ବୟସ 64, କଟକର ବାସିନ୍ଦା, କାମ କରୁଥିଲେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦରେ, ଏବେ ଅବସର ନେଇଛନ୍ତି। ପରିବାର ଓ ପିଲାମାନେ ସବୁ ପାରିଯାଇଛନ୍ତି। ଯୋଗେଶ ବାବୁ ଅବସର କାଟିବା ଲାଗି ପ୍ରଭୁ ଜଗନ୍ନାଥଙ୍କର ରଚନା ଓ ଅନ୍ୟାନ୍ୟ ଆଧ୍ୟାତ୍ମିକ ଗ୍ରନ୍ଥ ପଠନରେ ମନ ଦେଇଛନ୍ତି। ଭଲ କଥାରେ ଆମେ ଏମିତି ଏକ ସନ୍ଧ୍ୟାରେ ଭେଟିଥିଲୁ ଯୋଗେଶ ବାବୁଙ୍କୁ ନେତାଜୀ ସେତୁରେ। ତାଙ୍କରି ମୁହଁରୁ ତାଙ୍କରି କଥା ଶୁଣିବା ଆସନ୍ତୁ। ମୋର ପରିଚୟ, ମୁଁ ହେଉଛି ମାଧ୍ୟମିକ ଶିକ୍ଷା ପରିଷଦ ଅବସରପ୍ରାପ୍ତ ଚତୁର୍ଥ ଶ୍ରେଣୀ କଲେଜ। ମୁଁ ପିଲାଟି ଦିନରୁ ମୁଁ ସେଇଠି ଚାକିରି କରିଥିଲି। କଲେଜ ଚାକିରିକି ଅବସର ହେଲା ପରେ ମୋର କାହିଁ ଭଗବାନଙ୍କ ପ୍ରତି ବହୁତ ଆଗ୍ରହ, ମାନେ ମୁଁ ଆଗରୁ ଚାକିରି 2 ବର୍ଷ ଗୋଟେ ଥିଲା, ମୋତେ ଭଲ ଲାଗିଲା ଜଗନ୍ନାଥଙ୍କ କଥା ଉପରେ। ତା'ପରେ ମୁଁ ଏଠୁ ଜଗନ୍ନାଥଙ୍କୁ କ'ଣ ପାଇଁ ଭଲ ପାଇଗଲି, ବହୁତ ଦିନ ରାତି ସବୁବେଳେ ଜଗନ୍ନାଥ ଭାବିଲେ ସବୁବେଳେ ସବୁବେଳେ ଭଲ ଲାଗିଲା ନେଇ ଯାଆ ସବୁବେଳେ ଜଗନ୍ନାଥଙ୍କ କଥା। ଆମେ କେମିତି ଗୋଟେ ଜଗନ୍ନାଥଙ୍କ ପ୍ରତି ମୋର ଗୋଟେ ଆକର୍ଷଣ ଆସିଗଲା, କିନ୍ତୁ ନିଜର ଭଳିଆ ଲାଗିଲା। ମୁଁ ସବୁ ମୁଁ ବେଳେବେଳେ ନଈରୁ ବି ସବୁ ବହିପତ୍ର ପାଇଥିଲି, ସବୁ ନବକଳେବର 2015 ମୁଁ ବେଳେବେଳେ ବଡ଼ିଦା ଘାଟକୁ ଯାଏ, ନଈକି ଯାଇ ନଈକି ଯାଇଛି। ମୁଁ ନଈ ଭିତରେ ଦେଖିଲା ବେଳେ ବହି ଭଣ୍ଡାର ପଡ଼ିଛି, ପ୍ରାୟ ସେ ବହିଗୁଡ଼ା ସବୁ ଏତେ ପୁରୁଣା, ଯେଉଁଟାକି 1924 ପ୍ରାୟ ଏତେ ପୁରୁଣା ବହିଗୁଡ଼ା ଥିଲେ ମୁଁ ସେ ପୁରୁଣା ନ ଦେଖିଲି। ତା ଭିତରେ ଭାଗବତ, ହରିବଂଶ, ରାମାୟଣ ସବୁ ଅଛି, ଆଉ ସବୁ କାଗଜ ପଚିକିରି ନଷ୍ଟ ହୋଇଯାଇଛି। ଆଉ ଯେଉଁ ଅଳ୍ପ ଅଳ୍ପ ଥିଲା ମୁଁ ତାକୁ ବାହାର କରିକି ଘିନିଆଣି, ଆଣିକି ତାକୁ ମୁଁ ଘରେ ଶୁଖେଇଲି। ମୋ ସ୍ତ୍ରୀ ବ୍ୟବସ୍ଥା ମୋତେ ପାଟି ଲଗାଲା, କାରଣ ତୁମର କ'ଣ ନୂଆ ବହି କିଣି କରିଲା, ମୁଁ ଯେଉଁ ପୁରୁଣା ବହି ଯାଉଛି, ପୁରୁଣା ବହି ଦେଖି ମୁଁ କ'ଣ ପାଇଁ ସେଇ ଦିନଠୁ ମୋର ଆଗ୍ରହ ହେଲା। ହେଲେ ପଢ଼ିଲି ମୁଁ ସେଇ ବହିକି ପଢ଼ିଲି, ତା ସାଙ୍ଗରେ ସେଇ ବହିର ନୂଆକୁ ବି କିଣିକି ପଢ଼ିଲି। ପଢ଼ାପଢ଼ି କରିକି ମୋର ଧୀରେ ଧୀରେ ମୋ ବହି ସେ ମାନେ ଏମିତି ଗୋଟେ ମୋର ସତର୍କ ସୃଷ୍ଟି ହେଲା। ମୁଁ ସବୁବେଳେ ବହି ଆଉ କାଗଜ କଲମ ଏଇ ବୟସରେ ମୁଁ କେତେବେଳେ ଆପଣ ସବୁବେଳେ ଲେଖିଚାଲି। ହେଲେ ଆମେ ଦେଖୁଛୁ ଆପଣ ସବୁଦିନ ଏଇ ପୋଲ କଡ଼ରେ ବସିକିରି ବହି ପଢ଼ୁଛନ୍ତି। ଏ ପୋଲ କଡ଼ କାହିଁକି ବସିଛି ଏଠି ନା, ଏଠି ବସିବାର ଗୋଟେ ବଢ଼ିଆ ଜାଗା, କାହିଁକି ଏ ପୋଲଟା ଗୋଟେ ପୋଲ ନଗର ତା'ର ରାସ୍ତାରେ ଲୋକ ଯାଉଛନ୍ତି। ତା'ପରେ ଏଇ ଯେଉଁ ବାଲକୁନି ଭଳିଆ ହେଇଛି ଗୋଟେ ବସିବାକୁ, କିନ୍ତୁ ମୋତେ ବସିକିରି ମୁଁ ମୋର ସେ ଶବ୍ଦ ସାଙ୍ଗରେ ମୋର କିଛି ସମ୍ପର୍କ ନଥାଏ। ଗାଡ଼ି ମୋଟର ସବୁବେଳେ ଯାଉଛି, ଆଉ ମୁଁ ମୋର ଏପଟରେ ବସି ପୁରାଣ ପୁରାଣ ବସି ବହିପତ୍ର ଯେତେବେଳେ ଲେଖା ଲେଖି କରିଥାଏ, ମୋତେ ଜଣାପଡ଼େ ଯେମିତି ମୁଁ ଆମ ଗାଁ ପିଣ୍ଡାରେ ବସିଛି। ବେଳେବେଳେ ବି ସେଭଳିଆ ମୁଁ ଅନୁଭବ କରେ। ଆଉ ବହି ଆଉ ତମେ ଆଉ ସେ ଲେଖକ ସହିତ ଯେତେବେଳେ ନିଜର ପରିଚୟ ସୃଷ୍ଟି ହୋଇଯିବ, ସେତେବେଳେ ରାସ୍ତାରେ ଗଣ୍ଡଗୋଳ ହେଉଥିଲେ ବି ସେତେବେଳେ ଯାହା ବି ହେଲେ କିଛି ଜଣାପଡ଼ିବନି ଆଜ୍ଞା। ତେଣୁ ସେ ଗୋଟେ ଭଗବାନଙ୍କର ଏଇଭଳିଆ ସମୟ ମାନେ ତା'ର ଗୋଟେ ଏଇଭଳିଆ ଭାବ ଆପଣଙ୍କ ଭିତରେ ଆସିବ, ଯାହା ସୃଷ୍ଟି ହେବ, ଯେଉଁଟାକି ଆପଣ ସେଇଠି ବିନା ଗହଳି ଚଳି ଯେତେ ଯାହା ଥିଲେ ବି କିଛି ଜଣାପଡ଼ିବନି। ଆପଣ କେବଳ ଆପଣଙ୍କର ସେଇ କଥା ଲୋକଟା ଭାବି କାହିଁ ପରେ ତ ପଢ଼ୁଥିବ, କେତେ ଆନନ୍ଦ ଲାଗେ। ତ ତେଣୁ ମୁଁ ଯେତେବେଳେ ପଢ଼େ ମୁଁ କ'ଣ ପାଇଁ କେତେ ଆଡ଼ପ ମଣ୍ଡପରେ ଜଗନ୍ନାଥଙ୍କୁ ବି ଦେଖା ଆଡ଼ପ ମଣ୍ଡପରେ ଜଗନ୍ନାଥଙ୍କୁ ଦେଖା କରିଥିଲି। ପ୍ରଭୁଙ୍କୁ କହିଥିଲି, ମୁଁ କହିଲି ପ୍ରଭୁ ମୋତେ ଆଡ଼ପ ମଣ୍ଡପରେ ମୁଁ ଗୋଟେ ବସି ଜଗନ୍ନାଥଙ୍କ ବହି ଦିଏରେ ସୂଚନା ଲୋକସଭା ବିଭାଗ ଗୋଟେ ବହି ତିଆରି କରିଥିଲା, ସେଇ ସରକାରଙ୍କର ଗୋଟେ ଓଡ଼ିଆ ଭଜନ ବହି। ସେ ଭଜନ ବହିରେ ଜଗନ୍ନାଥଙ୍କର ଦାରି ଉପରେ ଗୋଟେ ଭଜନ କବି ସମ୍ରାଟ ଉପେନ୍ଦ୍ରଭଞ୍ଜ ଲେଖିଥିଲେ, ଆଉ ସେଇ ଭଜନକୁ ଆଉ ଦିନିଷ୍ଠ ଦାସଙ୍କର 2 ଭଜନକୁ ମୁଁ ବଲାଙ୍ଗୀରରେ ଜଣେ ପୋଲିସ ଅଫିସର ଡ୍ୟୁଟି କରୁଥିଲେ ଆଡ଼ପ ମଣ୍ଡପରେ, ମୁଁ ତାଙ୍କ ଆଗରେ କହିଲି, ମୁଁ କହିଲି ସାର୍ ମୁଁ ଟିକେ ଜଗନ୍ନାଥଙ୍କୁ ଟିକେ ପଢ଼ିବି ଟିକେ ଏଇଟା। ସେ ପ୍ରବଳ ଭିଡ଼ ନବକଳରେ ସେଠୁ ସାର୍ ମୋତେ ସେ ଆଡ଼େଇ ଦେଲେ, ସାର୍ ମୋତେ ଆଡ଼େଇ ଦେଇକି ମୋତେ କ'ଣ ଠିଆ କରିଦେଇକି ମୁଁ ସେ ବାଡ଼ା ପାଖରେ ମୋତେ ଠିଆ କରିଲେ, ଆଉ ମୁଁ ତାଙ୍କ ସାର୍ଙ୍କ ପଛପଟରେ ଠିଆ ହେଇକି ଭଗବାନ ଜଗନ୍ନାଥଙ୍କୁ ମୁଁ ପୁରା ଅନେଇକି ପୁରା ଗୀତ ଗୀତ ବୋଲିଲି। ସେ ଗୀତଟାଙ୍କ କ'ଣ ପଦେ ବୋଲିବେ କି ପଢ଼େଇ ପଢ଼େ ଯାହା ବୋଲୁଥିଲେ ପଦେ ବୋଲିବେ, ଜୟ ଜଗନ୍ନାଥ ଦାରୁ ରୂପଧା ନୀଳଗିରି ସଗିରି ସ ବନ୍ଧ ନିହରି ପ୍ରଭୁ ବନ୍ଧ ନିହରି ମହାବଳ ବଳ ବରଜ ଭଦ୍ରାରାଜ
ଗରୁଡ଼ାସନ ସନକ ପୂଜ ଚତୁର୍ଭୁ ନିରଦ ସୁନ୍ଦର ସମନ ମନରି ଜାତ ହର ଅସେ କମ୍ଭୁ କଟକ ରାଜ ନାମ ଜଗନ୍ନାଥ ଚାରି ବର୍ଣ୍ଣ ଚଉ ବର୍ଗ ଦବାକୁ ସମର୍ଥ ପ୍ରଭୁ ଦବାକୁ ସମର୍ଥ ଏବେ ଏବେ କ'ଣ ସାଧନା କରୁଛନ୍ତି ଏଠି ବସିକିରି କ'ଣ ସାଧନାଟା କରୁଛନ୍ତି ଏଇଠି ବସିକିରି ମୁଁ କ'ଣ ପାଇଁ ମୁଁ ଚାନ୍ଦିନୀ ଚୌକରୁ ଜଗନ୍ନାଥ ମନ୍ଦିର ଅଛି ଚାନ୍ଦିନୀ ଚୌକୁ ଯେଉଁ ମୁଁ ଚାନ୍ଦିନୀ ଚୌକୁ ସବୁଦିନ ଜଗନ୍ନାଥ ଚାନ୍ଦିନୀ ଚୌକୁ ଛକକୁ ଜଗନ୍ନାଥ ମନ୍ଦିର ସବୁଦିନ ଆସେ ଆମର ଚାନ୍ଦିନୀ ଚୌକୁ ଜଗନ୍ନାଥଙ୍କୁ ଦେଖିଲେ ମୁଁ ମାନେ ମୋତେ ବହୁତ ଆନନ୍ଦ ଲାଗେ କିନ୍ତୁ ପ୍ରଭୁ ମୁଁ ଗୋଟେ ପଢ଼ୁଥିଲି ଗୋଟେ ବହିରେ ଶୌକ ଦେହରେ ଲେଖାଗଲେ ପେପରରେ ବାହାରିଥିଲା ବିଷୟଟା ଯେ ରାସ୍ତା କଡ଼େରେ ନୀଳାଭ ହେଉଛି ପଣ୍ଡିତ ପ୍ରବୋଧ ମିଶ୍ର ଲେଖିଥିଲେ ବଢ଼ିଆଟା ପୁରା ତା'ର ଆପଣ ଯଦି ରାସ୍ତା କଡ଼େ ନେଇଯାଉଛନ୍ତି ଆପଣ ଯଦି ଜଗନ୍ନାଥଙ୍କୁ ଦେଖିଦେବେ ତେଣୁ ସେଭଳିଆ ସୌଭାଗ୍ୟ ଆଉ କେଉଁ ନାହିଁ ପଥରେ ରାଜପଥରେ ଦେଖୁଛନ୍ତି ଯେମିତି ରଥ ଉପରେ ଦେଖୁଛନ୍ତି ଆପଣ ଯଦି ସେଇଭଳିଆ ଦେଖିବେ ଆପଣ ଚାନ୍ଦିନୀ ଚୌକ ଜଗନ୍ନାଥ ଆପଣ ରାସ୍ତାରେ ଯାଉଥିବେ ଅନେଇବେ ସିଂହାସନ ଲୋକରେ ବସିଥିବେ ନା ତେଣୁ ଆପଣଙ୍କୁ ରଥରେ ଦର୍ଶନ କରିବେ ତେଣୁ ମୋତେ ସେଇଭଳିଆ ଭାରି ଆନନ୍ଦ ଲାଗେ କି ଏମିତି ମୁଁ କ'ଣ ପାଇଁ କେଜାଣି ମୋର ପ୍ରଭୁଙ୍କୁ ସବୁବେଳେ ପଢ଼ୁଥିଲି ନବକଳାବର ମୁଁ ପ୍ରଭୁଙ୍କର ଭାଗବତ ସେଇ ବହି ନଈରୁ ପୁଣି ଭାଗବତ ବହି ବିଷୟରେ ମୁଁ ପ୍ରଭୁଙ୍କୁ ଗୋଟେ ପଢ଼ୁଥିଲି ଉତ୍କଳ ପ୍ରସଙ୍ଗରେ ଜଗନ୍ନାଥ ଦାସ ସାତଲ କିନ୍ତୁ ରାଜା ଦେଇଥିଲେ ଚନ୍ଦନ କିନ୍ତୁ ଚନ୍ଦନ ଭାଇ ମୁଁ ସେଠୁ ମନରେ ଭାବିଲି ଯେ ତାକେ ଜଗନ୍ନାଥ କେମିତି ଚନ୍ଦନ ଭାଇଲେ ଭାଗବତରେ ସେଠୁ ଭାଗବତ ଆମକୁ ଛୋଟିଆ ଲୋକ ଏକା ପାଠ ପଢ଼ିଛି ତେଣୁ ମୁଁ ଖୋଜିଲି ଯେ ଦାସେ ଜଗନ୍ନାଥ କେମିତି ଚନ୍ଦନ ମାରିଛନ୍ତି ଭାଗବତରେ ତେଣୁ ମୁଁ ଖୋଜି ଖୋଜି ଭାଗବତରେ ଭାଗବତ ଦଶମ ସ୍କନ୍ଧରେ ସେ ପୂଜା ଚନ୍ଦନ ମାରିଛି ମୁଁ ସେଠୁ ଭାବିନେଲି କିନ୍ତୁ ଦାସ ବୋଧେ ଯେତେବେଳେ ରଜା କହିଥିଲେ ତ ଚନ୍ଦନ ଦାସେ ତ ଚନ୍ଦନକୁ କାନ୍ଥରେ ଘଷିଛନ୍ତି ତେଣୁ ମୁଁ ଭାବିଲି ଯେତେବେଳେ ସେଥି ସେଇଥିରେ ବୋଧେ ସେ ଭାଗବତ ଲେଖୁଛନ୍ତି ଆଉ ଚନ୍ଦନ ମାରୁଛନ୍ତି ଆଉ ଆନନ୍ଦ ମନରେ ତେଣୁ ମୁଁ ସେଇଟାକୁ ରଥ ପାଖରେ ନବେମ୍ବର 2015ରେ ମୁଁ ରଥ ଆଗରେ ଠିଆ ହେଇକିରି ମୁଁ ପଢ଼ୁଥିଲି ରଥ ଯେତେବେଳେ ରଥକୁ ପ୍ରଭୁ ଆସିନଥିଲେ ସେତେବେଳେ ରଥ ତିନିଟା ରଥ ଥୁଆଇଥିଲା ମୁଁ ମନ ଖୁସିରେ ନେଇକିରି ଦୁଇଟା ଏଇ ଦୁଇଟି ଭଜନ ଆଉ ଭଜନକୁ ରଥ ଆଗରେ ଠିଆ ହେଇକିରି ପଢ଼ୁଥିଲି ଆଉ ଯଦି ସେଦିନର ରାତିର ସିସି କ୍ୟାମେରା ଦେଖାଯିବ ନିଶ୍ଚିତ ଦେଖାଯିବ କାହିଁକିନା ମୁଁ ସେ ଦୁଇଟା ଭଜନ ତିନିଟା ରଥ ଥୁଆଇଛି ପୁରା ଆନନ୍ଦ ମନରୁ ପେଟ ପୁରିଗଲା ଯଦି ରଥ ତିନିଟା ଦେଇଥିଲି ଖାଲି ଲାଇଟ୍ ଜଳୁଛି ପୁରା ରଥ ଥୁଆଇଛି ପୁରା ଚାରିଘର ଘେରା ହେଇଛି ଲୋକ ପୁରା ମୋ ପେଟ ପୁରିଗଲା ତିନିଟା ରଥ ଥାଏ ମୁଁ ସେଠି ସେ ଭଜନକୁ ବଡ଼ ପାଟିରେ ପଢ଼ିଲି ଆଉ ସିସି କ୍ୟାମେରା ଦେଖିଲେ ଏବେ କ'ଣ ଆପଣ କିଛି ବହି ଲେଖୁଛନ୍ତି ଏବେ ମୁଁ ଗୋଟେ କିଛି ମୁଁ ସାଧାରଣ ଲୋକ କ'ଣ ପଢ଼ିଛି ଯେ ବହି ଲେଖିବି ଆଜ୍ଞା କିନ୍ତୁ ମୁଁ ଗୋଟେ ଭୟ ନାହିଁ ପ୍ରତ୍ୟେକ ଦିନ ଆମେ ପ୍ରତ୍ୟେକ ଦିନ ମୁଁ ବହି ଲେଖୁ ବିଭିନ୍ନ ପୁରାଣ ପଢ଼ିକିରି ମୋର ଯେଉଁଠି ଚ ଅକ୍ଷର ଅଛି କେଉଁଠି ଚା ଚାନ୍ଦିନୀ ଚୌକ ତେଣୁ ମୁଁ ସେବେଳେ ଗୋଟେ ଭାବେ ଯେ ମୁଁ ଚାନ୍ଦିନୀ ଚୌକ ଉପରେ କ'ଣ କେମିତି ହଠାତ୍ କ'ଣ ପାଇଁ ମୁଁ ଗୋଟେ ଭାଗବତରେ ପଢ଼ିଲି ଦେଖିଲା ବେଳକୁ ଲେଖା ହେଇଛି ଭାଗବତରେ ମୁଁ ଚ ମୋର ଗୋଟେ ପଢ଼ିଛି ଏମିତି କା ଚାନ୍ଦିନୀ ଚୌକ ଆଗରେ କେଉଁଠି ଅଛି ମୁଁ ଏକ ଚରେ ଆକାରରେ ଚା କରୁଥିବ ସେଇ ପୁରାଣର ସେଇ ଅକ୍ଷରକୁ ଅନେଇବି ଆଉ ତେଣୁ ସେ ଅନେଇଲେ କ'ଣ ମାନେ ଗୋଟେ ଗୋଟେ ଜାଗାରେ ବେଳେବେଳେ ପୁରାଣ 14, 14, 28 ଇଏ 9, 9, 18 ତେଣୁ ଆପଣ କେତେ ଅକ୍ଷରକୁ ଅନେଇକି କେଉଁଠି ଚା ଅଛି ଆଉ ଫେରେ ଚା ତ ସବୁ ଅନ୍ତରା ଭିତରେ ଅଛି ଅନ୍ତରା ଫାଷ୍ଟ ଶବ୍ଦ ଧାଡ଼ି ଯଦି ନଥିବ ତା ପରବର୍ତ୍ତୀ ଅନ୍ତରାରେ ଥିଲେ ବି କିଛି ଲାଭ ନାହିଁ ତେଣୁ ପ୍ରଥମ ଧାଡ଼ି ଇଏ ଅଭାବ ଅଛି ତେଣୁ ଏଇଭଳିଆ ମୁଁ ଖୋଜି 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 ଭାଗବତରେ ଆଜ୍ଞା ଦେଖିଲି ଅଛି ଚାହିଁଲା ଗୋବିନ୍ଦ ବଦାନ ପଢ଼ିବାଟା ମନ ଖୁସି ହେଇଗଲା ତା'ପରେ ମୁଁ ସେଇଠୁ ମୋର କ'ଣ ଗୋଟେ ସୃଷ୍ଟି ହେଲା ମୁଁ ସେଇଠୁ ତା'ପରେ ଫେରେ ଚ ଉପରେ ଦେଖିଲା ଚ ଉପରେ ବହୁତ ସବୁ ଲେଖା ତା'ପରେ ଯେତେ ଲେଖିଲି ଚ ଉପରେ ସବୁ ଭାଗବତରେ ଲେଖିଲି ଯେତେ ଚ ଉପରେ ଲେଖା ହେଇଛି ଖାଲି ପେଟ ପୁରିଯିବା ଆଉ ଆନନ୍ଦ କେଉଁଠି କ୍ରୂରତା ନାହିଁ ମାନେ କଠୋରତା କେଉଁଠି ବି ନାହିଁ ସେଠୁ ମୁଁ ମନେ ମନେ ଏମିତି ଭାବି ଯେତେବେଳେ ଫେରେ ମୁଁ ମନେ କ'ଣ ବହୁତ ଭାଗରେ ପଡ଼ିଲି ସେଠୁ ହରିବଂଶ ବି ଖୋଜେ ଏମିତି ଖୋଜେ ଦିନେ ଫେରେ ଦେଖିବାକୁ ଆଉ ଗୋଟେ ଜାଗାରେ କ୍ରୂରତା ଅଛି ମଧୁରତା ବି ଅଛି କେମିତି ନା ଚାହିଁଲା ଅଧରେ କାମୁଡ଼ି କଂସ ଚାହିଁକି ଅଛି ତା ଦେହରେ ବି ଚା ଲେଖା ହେଇଛି ସେଠି ବି ଚା ଅଛି ଯେଉଁରେ କି ଚାହିଁଲା ଅଧର କାମୁଡ଼ି ଆଣିଲା କୋଳରୁ ଘୋଷାଡ଼ି କଂସ ଘିନ ଫେର ଲେଖା ହେଇଛି ସେଇ ଭାଗବତରେ ବି ଅଛି ଚାହିଁଲା ପୁତ୍ରର ବଦନ ଚକିତେ ମନ ଛନ ଛନ ଭାଗବତରେ ଅଛି ଚାହିଁଲା ପୁତ୍ରର ବଦନ ଚକିତ ମନ ଛନ ଛନ ଫେର ଦେଖନ୍ତୁ ଆପଣ ହରିବଂଶକୁ ପଳେଇବେ ହରିବଂଶରେ ବି ସେଇଭଳିଆ ଅଛି ହରିବଂଶରେ ଆପଣ ମନେ ପଡ଼ିବେ ଠିକ୍ ଅଛି ଆପଣ ଏସବୁ କଲେକ୍ସନ୍ କରି କ'ଣ ଗୋଟେ ବହି କରିବେ ଏସବୁ କଲେକ୍ସନ୍ କରିକି ମୁଁ ଗୋଟେ ନେଇକି ସାର୍ଙ୍କୁ ଦେଖେଇବି ସମୀରଙ୍କ ସାର୍ ଭଲ ସମ୍ପର୍କ ଅଛି ଆଉ ସମ୍ପର୍କ କ'ଣ ମୁଁ ସାର୍ଙ୍କୁ ଚିହ୍ନି ସାର୍ଙ୍କ ପାଖକୁ ଯିବି କ'ଣ ଗୋଟେ ବହି କରିବାକୁ ଚାହୁଁଛି ସାର୍ଙ୍କୁ ମୁଁ ଗୋଟେ ସମ୍ବାଦରେ ସାର୍ଙ୍କୁ ମୁଁ ବହୁତ ଭଲ ପାଏ ତେଣୁ ମୁଁ ସାର୍ଙ୍କ ପାଖକୁ ଯିବି ସାର୍ଙ୍କୁ ଯଦି ଦେଖେଇବି ସାର୍ ଉପଯୁକ୍ତ ମାନେ କରିବେ
ତାହେଲେ ସାର୍ ତାଙ୍କୁ ବି ସାହାଯ୍ୟ କରିବେ ଲେଖିବା ଆଗାମୀ ଦିନରେ କ'ଣ ଆଉ କରିବେ କ'ଣ ଯୋଜନା ରଖିଛନ୍ତି ଏଇ କେବଳ କେବଳ ପ୍ରଭୁଙ୍କ ପାଦ ପ୍ରଭୁଙ୍କ ପାଦ ଧ୍ୟାନ ରଖିକି କିଛି ସେବା କରି ହେଲେ ବି ଆପଣ ଏଇ ନିରୋଳା ଜାଗା ଏଇ ରାସ୍ତା କଡ଼ଟାକୁ କାହିଁକି ବାଛିଲେ ଏଇଠି ପଳେଇ ଭଲ ଲାଗେ ଫ୍ରିରେ ଭଲ ଅଛି ଘର ଛେଳି କେଉଁଠି ନିରୋଳାରେ ବସିଲେ ଆପଣ ତାକୁ କାହାର ସନ୍ଦେହ ହେବ କେଉଁଠି କ'ଣ ରହିବ ତେଣୁ ଏଠି ବସିଗଲେ କ'ଣ କିଛି କାହାର ସନ୍ଦେହ କରିବାର ନାହିଁ କିଛି ନାହିଁ ବସି ଆଉ କେଉଁଠି ନିରୋଳା ଜାଗାରେ ଆପଣ ବସିଲେ କ'ଣ ହେବେ ଆପଣଙ୍କୁ ଧର ପୋଲିସ ଗାଡ଼ି ହେଉଛି ପଚାରି ଏଠି କ'ଣ ନିରୋଳାରେ ବସିଛି ଆପଣ ଘର ଛେଳିରେ ବସିଲେ ଆପଣଙ୍କର ଏଠି ବସିକିରି ଆପଣ ପ୍ରଭୁଙ୍କ ପାଖରେ ମନ କନସେନ୍ଟ୍ରେଟ୍ କରିପାରୁଛନ୍ତି ନିଶ୍ଚିତ ପୁରା ମୁଁ କରିଦେବି ମୋର ସେଭଳିଆ ମୁଁ ଯେଉଁଟା ଚାହୁଁଛି ମୋତେ ସେବା ମୁଁ ଆସୁଛି ଏଠି ମୁଁ ଯେଉଁ ମୁଁ ମନେ ମନେ ଭାବିଛି ଏତିକ ତ ଖାଲି ପଢ଼ିଦେଲେ ମନେ ରହିଯିବନି ଆକୁ ଲେଖିଦେବାର ଅଛି ତେଣୁ ଲେଖିବା ଆଉ ପଢ଼ିବା ଏ ଦୁଇଟାଙ୍କ ଯଦି ଏକା ସାଙ୍ଗରେ କରିଦେବି ତାହେଲେ ମୋର ନିଶ୍ଚିତ ଭାବରେ ମୋ ପେଟ ଭିତରେ ମନେ ରହିଯିବ ଆଉ ତାକୁ ମୁଁ ପଢ଼ି ସାରିଲା ପରେ ଚାନ୍ଦିନୀଦେବ ମନ୍ଦିରରେ ଠିଆ କରି ଜଗନ୍ନାଥ ସାଙ୍ଗରେ ପରୀକ୍ଷା ଦେବି କାହିଁକି ନା ଜଗନ୍ନାଥଙ୍କୁ ମୁଁ ମୋର ଜଗନ୍ନାଥଙ୍କ ପାଖରେ ପ୍ରତିଦିନ କିଛି ନୂଆ କହିବାର ଅଛି ତେଣୁ ମୋର ପ୍ରଥମେ ଜଗନ୍ନାଥଙ୍କୁ ମୁଁ ଯାଇକି ଶୁଣିବି ପ୍ରଭୁ ଏଇଆ ଏଇଆ କରୋନା ସମୟରେ ବି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଲାଗି ଚାଲି ଚାଲି କଟକରୁ ପୁରୀ ଯାଏଁ ଯାଇଥିଲେ ଯୋଗେଶ ବାବୁ ସେ ଅନୁଭୂତି ବିଷୟରେ ସେ କହନ୍ତି ବିଶ୍ୱାସ କରିବେନି ପୁରା ଷାଠିଏ ଅଛି କିଛି ବାଟ ସେଠୁ ଜଣେ ଲୋକ ଆସୁଛନ୍ତି ଗୋଟେ ଜଙ୍ଗଲ ଦୁଇକାଳିଆ ଯୁବକ ଲୋକ ଗୋଟେ ଜଙ୍ଗଲ ଯୁବକ ଲୋକ ଆସୁଛନ୍ତି ତେଣୁ ସିଏ କହିଲେ କେସ୍ ତ ଉପରେ ଯାଉଛି ଏଇ କେହି ନାହାନ୍ତି ତମେ କ'ଣ ଉପରେ ଯାଉଛ ରାତି ପୁଣି ଖରାରେ ମୁଁ କହିଲି ମୁଁ ପୁରୀ ଯାଉଛି ଆଜ୍ଞା ସିଏ କହିଲେ ପୁରୀ କାହିଁ ଯାଉଛି ଚାଲିଛି ପଳେଇଲି ଘରେ ବୁଲି କହି କଲି ତାଙ୍କ ଆଗରେ କହିଲି ସିଏ କହିଲେ ବସ ମୋ ଗାଡ଼ିରେ ତାଙ୍କ ଗାଡ଼ିରେ ବସିଲି ସେଠୁ ମୁଁ କହିଲି ସାର୍ ଆପଣ କିଏ ସେ କହିଲେ ମୁଁ ହେଉଛନ୍ତି ରେଲୱେ ପୋଲିସ ସେଠୁ ମୁଁ ମନେ ମନେ ଖୁସି ହେଇଗଲି ମୁଁ କହିଲି ଯାହା ହଉ ପ୍ରଭୁ ଭୁବନେଶ୍ୱରରେ ଓଡ଼ିଶା ପୋଲିସ ଓଡ଼ିଶା ପୋଲିସ ଖାଇବାକୁ ଦେଇଥିଲେ ରେଲୱେ ପୋଲିସ ଯାହା ହଉ ଆଜି ମୁଁ ତାହେଲେ ବଡ଼ଦାଣ୍ଡରେ ପହଞ୍ଚିଥିଲେ ବିଶ୍ୱାସ କରନ୍ତି ସେ କହିଲେ ଯେ ମୁଁ ଆମ ଘର ଜଟଣୀ ମୁଁ ଜଟଣୀ ଯାଇଥିଲି ଆସୁଛି ଆଉ ଚାଲ ମୁଁ ଯେମିତି ବଡ଼ଦାଣ୍ଡରେ ଛାଡ଼ିବି ବସ ସେଠୁ ମୁଁ ଗାଡ଼ିରେ ବସିକି ମୁଁ ଅଣ୍ଟା ଧରିକି ମୁଁ ତ ଡରିବନି ଶରୀର ହେବନି ମୋତେ ବଢ଼ିଆ ଲୋକ ପେଟ ପୁରିଗଲା ସେ ଯେଉଁ ମୋତେ ମୋତେ ଅଣ୍ଟା ଧରି ମୋତେ ଏଇ ବଡ଼ଦାଣ୍ଡରୁ ସାର୍ଙ୍କ ଜିମ୍ମା ଛାଡ଼ିଦେଲେ ଯେମିତି ଯେ ପୋଲିସ କେମିତି ପୋଲିସ କହିକି ମୁଁ ପଚାରିଲି ମୁଁ ଗଲି ଆଉ ଜଣଙ୍କୁ ଡାକିଲି ଆସିଲି।